ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରେମଟିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କେନ୍ଦ୍ର ସରକାର ଦେଶବ୍ୟାପୀ ଲକ୍ଷ ଲକ୍ଷ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନା ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥାଏ। ଏହି ସମୟରେ କେନ୍ଦ୍ର ସରକାରଙ୍କ ଚାଷୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସହାୟତା ଘୋଷଣା କରିଛନ୍ତି। କେନ୍ଦ୍ର ସରକାର କହିଛନ୍ତି ଯେ ସୀମାନ୍ତ ରାଜ୍ୟଗୁଡ଼ିକରେ ଯେଉଁ ଚାଷୀମାନଙ୍କ ପାଖରେ ଚାଷ କାଗଜପତ୍ର ନାହିଁ, ସେମାନେ ଏବେ ବି ପ୍ରଧାନମନ୍ତ୍ରୀ କିଷାନ ଲାଭ ଉଠାଇ ପାରିବେ। କିନ୍ତୁ ସର୍ତ୍ତ ରହିଛି, ରାଜ୍ୟ ସରକାର ନିଜେ ଏହାକୁ ନିଶ୍ଚିତ କରିବେ ସେ ପ୍ରକୃତ ଚାଷୀ କି ନୁହନ୍ତି। ତେବେ ଏହା ସହ କେନ୍ଦ୍ର ସରକାର ଏହା ମଧ୍ୟ ଅପଡେଟ୍ ଦେଇଛନ୍ତି କି ଏହି ତାରିଖରେ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନର 21ତମ କିସ୍ତି ଟଙ୍କା। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ପୁରା ଖବର। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଦେଶର ଲକ୍ଷ ଲକ୍ଷ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 20ଟି କିସ୍ତି ପାଇସାରିଛନ୍ତି। ଦେଶର ଲକ୍ଷ ଲକ୍ଷ ଚାଷୀ 21ତମ କିସ୍ତି ପାଇଁ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ଦିଆଯାଏ। ଏହି ଟଙ୍କା ବର୍ଷ ସାରା ତିନୋଟି କିସ୍ତିରେ ଚାଷୀମାନଙ୍କୁ ପ୍ରଦାନ କରାଯାଏ ଏବଂ ପ୍ରତ୍ୟେକ କିସ୍ତିର ପରିମାଣ 2000 ଟଙ୍କା ଅଟେ। ବାର୍ଷିକ ତିନୋଟି କିସ୍ତିରେ 6000 ଟଙ୍କା ଲେଖାଏଁ ଚାଷୀମାନଙ୍କ ଆକାଉଣ୍ଟକୁ ଯାଏ। ତେବେ 21ତମ କିସ୍ତି ଟଙ୍କାକୁ ନେଇ ପ୍ରଧାନମନ୍ତ୍ରୀ ଦେଇଛନ୍ତି ବଡ଼ ପ୍ରତିଶ୍ରୁତି କି ବନ୍ୟା ପ୍ରବଳ ଅଞ୍ଚଳରେ ରିଲିଫ ପଦକ୍ଷେପ ସ୍ୱରୂପ 21ତମ କିସ୍ତି ଟଙ୍କା ଶୀଘ୍ର ପ୍ରଦାନ କରାଯିବ ବୋଲି ଆଶା କରାଯାଉଛି। ଯଦି ଏହା ହୁଏ, ତେବେ 21 ଅକ୍ଟୋବର 2025ରେ, ଅର୍ଥାତ୍ ଦୀପାବଳିର ପୂର୍ବରୁ ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା ଜମା କରାଯିବ। ଏହି ଆଗୁଆ ପ୍ରଦାନ ବନ୍ୟା ପ୍ରଭାବିତ ଚାଷୀଙ୍କୁ ସମୟିତ ଆର୍ଥିକ ସହାୟତା ସୁନିଶ୍ଚିତ କରିବ। ଏହା ସହ ଏହି ପଦକ୍ଷେପରେ ପାର୍ବଣ ଋତୁରେ ଚାଷୀମାନଙ୍କ ଆର୍ଥିକ ଚାପକୁ ମଧ୍ୟ କମ୍ କରିବ। ଏହି କିସ୍ତି ଟଙ୍କାକୁ ଚାଷୀମାନଙ୍କୁ ତତ୍କ୍ଷଣାତ୍ ଦେବା ପାଇଁ କେନ୍ଦ୍ର ସରକାର ସଂକଳ୍ପବଦ୍ଧ ଅଛନ୍ତି। ତେବେ ଏହା ଥିଲା ପିଏମ୍ କିଷାନ ଯୋଜନାର 21 କିସ୍ତି ଟଙ୍କାକୁ ନେଇ ଆଜିର ଲେଟେଷ୍ଟ ଅପଡେଟ୍। ତେବେ ଏହିପରି ଖବର ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସାଙ୍ଗେ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।